ନମସ୍କାର। କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ତିର୍ତ୍ତୋଲ ବିଧାୟିକା ବିଜେଡ଼ି ନେତ୍ରୀ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀ ଗୋଟେ ହାଇ ପ୍ରୋଫାଇଲ୍, ଓଡ଼ିଶା ପଲିଟିକ୍ସରେ ଗୋଟେ ହାଇ ପ୍ରୋଫାଇଲ୍ କନ୍ଷ୍ଟିଚୁଏନ୍ସି। ସେ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ସମୟରେ ପ୍ରତାପ ଚନ୍ଦ୍ର ମହାନ୍ତି, ବସନ୍ତ ବିଶ୍ୱାଳ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ସେଇ କନ୍ଷ୍ଟିଚୁଏନ୍ସିରୁ ଆପଣ ମଧ୍ୟ ଏବେ ପ୍ରତିନିଧିତ୍ୱ କରୁଛନ୍ତି। ସେ କେମିତି, ମାନେ ହଠାତ୍ ସେ ଯେଉଁ ତିର୍ତ୍ତୋଲ ଭଳିଆ ଗୋଟେ ହାଇ ପ୍ରୋଫାଇଲ୍ କନ୍ଷ୍ଟିଚୁଏନ୍ସିର ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି କେମିତି ନିର୍ବାହ କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ ମୋତେ ଡାକିଥିବାରୁ ଏଠି MBC TVକୁ, ଏବଂ ଯାହା ହଉ ଆପଣ ମୋତେ ଡାକିଛନ୍ତି, ଧନ୍ୟବାଦ ଦେଉଛି ଏଇଥିପାଇଁ ମୋ ମନର କଥା ଏବଂ କିଛି କହିବା ପାଇଁ ଏଠି ସୁଯୋଗ ପାଇବି, ଏବଂ ଯାହା ମୁଁ ଭାବୁଥିଲି ମୁଁ ମୋ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କ'ଣ କରିଛି। ଗୋଟେ ମୁଁ ଗୋଟେ ପ୍ରଫେସନରେ ଥିଲି, ଡାକ୍ତର ପ୍ରଫେସନରେ ଥିଲି, ଏବଂ ମୁଁ ସେ ପ୍ରଫେସନକୁ ଛାଡ଼ିକି ଆସିକିରି ଗୋଟେ ବହୁତ ମାନେ କହନ୍ତି ଯେଉଁ ପ୍ରଫେସନକୁ ଏବେ ଆସିଛି ସେ କେତେ ହାର୍ଡସିପ୍ ତା ଦେହରେ ଅଛି, କେତେ ଦୁଃଖ ଅଛି, କେତେ ମାନେ କାମ କରିବାର ଯେଉଁ କ୍ଷମତାଟା ଅଛି ତାକୁ ମୁଁ କେମିତି କରିପାରିବାର ଗୋଟେ କ୍ଷମତାଟା ମୁଁ କେମିତି ମୁଁ ପାଇପାରିଛି, ଏବଂ କିଛି କାମ କରିଛି ସେ ଖୁସି ସେ ଶାନ୍ତି ମୁଁ ମୋର ଆଜି ମୁଁ ଆପଣଙ୍କ ପାଖରେ କିଛି ଉପସ୍ଥାପନ କରିବି। କିନ୍ତୁ ଏମିତି ରାଜନୀତିରେ କିଏ ଆକର୍ଷଣ ଥିଲା ଯେଉଁଥିପାଇଁ ଆପଣ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେଲେ? ନାଇଁ, ଚାକିରି ଛାଡ଼ିବା ପାଇଁ ମୁଁ ମେଣ୍ଟାଲିଟି ମୋର ନଥିଲା, ମୋତେ ବାରମ୍ବାର ଗୋଟେ ସୁଯୋଗ ଆସିଲା, 2009ରେ ମଧ୍ୟ ମୋତେ ସୁଯୋଗ ଆସିଥିଲା, ଏବଂ ଦୁର୍ଭାଗ୍ୟବଶତଃ ମୁଁ ନୋମିନେସନ୍ କରିପାରିନଥିଲି, ମୋ ଭୋଟର ଲିଷ୍ଟରେ ନା ଦୁର୍ଭାଗ୍ୟ ହଉ ସୌଭାଗ୍ୟ ହଉ ଯାହା ବି ହଉ ମୋର କଟିଯାଇଥିଲା। ମୁଁ କିନ୍ତୁ ସବୁ କଥାକୁ ବହୁତ ପଜିଟିଭଲି ନିଏ, ଏବଂ ସେଟାକୁ ମଧ୍ୟ ପଜିଟିଭଲି ନେଇଥିଲି, ଯାହା ହଉ ଯାହା ହୁଏ ଭଲ ପାଇଁ ହୁଏ, ଏବଂ ମୋ ପାଇଁ ଭଲ ହେଇଥିଲା ବି। 2009ରେ ଯେଉଁ ଟିକେଟ୍ଟା କଟିଯାଇଥିଲା ଏବଂ ଟିକେଟ୍ ପାଇଥିଲି, ଆପଣ ପ୍ରଫେସନରେ ଥିବା ବେଳେ ରାଜନୀତିରୁ ଅଫର୍ ଆସିଥିଲା? ହଁ, ଅଫର୍ ଆସିଥିଲା ସିଧାସଳଖ ପ୍ରାର୍ଥୀ ହେବା ପାଇଁ। ଆଜ୍ଞା, କିଏ କିଏ ଆପଣଙ୍କୁ କହିଥିଲେ? ସେତେବେଳେ ତ ପାରିବାବୁ ଥିଲେ, ପାରିବାବୁ ମୁଁ ଗୋଟେ ଅନ୍ୟ କାମରେ ଯାଇଥିଲି ଏବଂ ସେଇଠି ଦେଖା ହେଇଥିଲା ପାରିବାଙ୍କ ସହିତ, ଏବଂ ସେ ବୋଧେ ମୋ ବିଷୟରେ କିଛି ଜାଣିଥିଲେ ଆଗରୁ, ଏବଂ ସେ ମୋତେ ଅଫର୍ ଦେଇଥିଲେ, ଏବଂ ମୁଁ ମନା କରିଦେଇଥିଲି ସେତେବେଳେ, କିନ୍ତୁ ପରେ ମୋତେ ଡକା ହେଇଥିଲା ଏବଂ ମୁଁ ଟିକେଟ୍ ଗ୍ରହଣ 2009 ମସିହାରେ ଆପଣଙ୍କୁ ପାରିବାକୁ ଡାକିଲେ ଏବଂ ସିଧାସଳଖ କହିଲେ ଯେ ତିର୍ତ୍ତୋଲରୁ ଆପଣ ପ୍ରାର୍ଥୀ ହୁଅନ୍ତୁ, ଆପଣ ମନା କରିଦେଲେ, ରାଜନୀତି ପ୍ରତି ଆଗ୍ରହ ନଥିଲା? ନାଇଁ, ଆଗ୍ରହ ମାନେ ଆମ ପରିବାରରେ କେହି ରାଜନୀତି କରିନାହାନ୍ତି, ମୁଁ ରାଜନୀତି ବ୍ୟାକ୍ଗ୍ରାଉଣ୍ଡରୁ ଆସିନି, ତ ମୋର ମନରେ ଯାହା ହେଲେ ବି ଗୋଟେ ଭୟ ରହିବ, ଶଙ୍କା ରହିବ, ମୁଁ କେମିତି କରିବି ଯେଉଁ ଜିନିଷ ମୁଁ ଡାକ୍ତରୀ ପାଠ ପଢ଼ିଛି, ମୁଁ ଜାଣିଛି ପାଠ ବିଷୟରେ ମୁଁ ସବୁ କଥାକୁ ତାକୁ ମୁଁ ଆୟତ୍ତ କରିପାରିବି, କିନ୍ତୁ ଏ ରାଜନୀତି ପାଠ ମୁଁ ତ ପଢ଼ିନି, କେବେ ମୁଁ ଜାଣିନି, ମୋତେ କେହି ଶିଖେଇ ନାହାନ୍ତି, ଏବଂ ଆମ ଘରେ ବି ସେଇଟା କେବେ ଡିସ୍କସନ୍ ହୁଏ ନାହିଁ, ରାଜନୀତି ପ୍ରତି କିଛି କାହାର ସେମିତି ଆଗ୍ରହ ବି ନାହିଁ, ଆଉ ସେଇଟା ମୋତେ ଟିକେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, କିନ୍ତୁ ମୁଁ ନିରୁପାୟ ହେଇ ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର ସେଇଟା ଗୋଟେ ଅବଦାନ। 2009ରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ 2014ରେ ଯେତେବେଳେ ଆପଣଙ୍କୁ ଟିକେଟ୍ ପୁଣି ଯଚାଗଲା, ଆପଣ ସେତେବେଳେ ରାଜି ହେଇଗଲେ ଯେ ନାଇଁ, ଆପଣ ସେତେବେଳେ ବି ସେଇ ପରିସ୍ଥିତି ହେଇଥିଲା, ମୋତେ ଅଫର୍ ଆସିଲା ପୁଣି, ଏବଂ ମୁଁ କହିଲି ନାଇଁ, ଭଗବାନ ଯଦି ଗୋଟେ ବାରମ୍ବାର ଗୋଟେ ସୁଯୋଗ ଦେଉଛନ୍ତି, କିଛି ଗୋଟେ ମୋ ପାଇଁ ଭଲ ଅଛି ନିଶ୍ଚିତ, ଆଉ ଭଗବାନଙ୍କର ଦେୟକୁ ମୁଁ କେବେ ଅବମାନନା କରିପାରିବି ନାହିଁ, ସେଇଟା ଭଗବାନଙ୍କର ଦେୟ ଭାବିକିରି ମୁଁ ରାଜି ହେଇଥିଲି। ଯେତେବେଳେ ରାଜନୀତି ଭିତରେ ନଥିଲେ, ରାଜନୀତି ବାହାରେ ଥିଲେ, ସେତେବେଳେ ଆପଣଙ୍କର ରାଜନୀତି ପ୍ରତି କ'ଣ ଧାରଣା ଥିଲା? ଧାରଣା ଆମେ ଏତେ ସମୟ ମୁଁ ପାଏନି, ସତ କଥା କହିବାକୁ ଗଲେ ଏମିତି TVରୁ ଦେଖିକି ଆମେ ଯାହା ଯେତିକି ଜାଣୁ, ବିଧାନସଭା ବସିଲା ବେଳେ TV ଟିକେ ଖୋଲିକି ଦେଖେ କ'ଣ ଆଲୋଚନା ହେଉଛି ସେଠି, କ'ଣ କେମିତି ହୁଏ ଏଠି, କେମିତିଆ ବିଧାନସଭା, କେମିତିଆ ଆମକୁ ସେଇଟା ଗୋଟେ ବହୁତ ବଡ଼ ଗୋଟେ ଲାଗୁଥିଲା ସେତେବେଳେ। କେମିତି କୌଣସି କେଉଁ ରାଜନୈତିକ ଆଦର୍ଶ ବା ବିଚାରଧାରା ପ୍ରତି ସେମିତି ଆକର୍ଷଣ ଥିଲା? ନା, ମୋର ସେ ପ୍ରତି ଜମାରୁ ଆକର୍ଷଣ କେବେ ହେଇନଥିଲା। ଏବେ ବିଧାୟକ ଭାବରେ ହେବାର 2014 ମସିହାରୁ 2019 ହେଇଯିବ, ପ୍ରାୟ ଟର୍ମ ସରିବା ହେଲାଣି, 4 ବର୍ଷ ହେଇଗଲାଣି, କେମିତି ଅନୁଭବ କରୁଛନ୍ତି ରାଜନୀତିକୁ? ଏବେ ମୁଁ ଗୋଟେ ମୋର ନିଜସ୍ୱ ଏଇଟା ମୋର ଏଇଟା ଧରି ରହିଛି ମୋର ଭିତରେ, ଯେ ମୁଁ ଯେଉଁ କାମକୁ ମୁଁ ନିଏ ହାତକୁ ନିଏ ମୁଁ ପୁରା ଦମରେ ସେଇଟା ମୁଁ କାର୍ଯ୍ୟକୁ କରେ, ସେ ଭଲ ହଉ ସେ ଖରାପ ହଉ, ଯେଉଁ ଜିନିଷ
ସବୁ ଜିନିଷକୁ ଆମେ ଯଦି ଭଲ ଭାବିକି ନେବା ଭଲ ହେବ ସବୁ ଜିନିଷ, ଯଦି ଖରାପ ଭାବିଦେବା ଏ କାମଟା ଖରାପ ସେ କାମଟା ଖରାପ ଆମେ ତାହେଲେ କିଛି କରିପାରିବା ନାହିଁ। ଆମେ ଭଲ ଭାବରେ ସେ କାମଟାକୁ କେମିତି କରିବା ଏବଂ ଶତ ପ୍ରତିଶତ ସେ କାମକୁ କେମିତି ଆମେ ସମ୍ପାଦନ କରିବା ଏବଂ ନିଷ୍ଠାର ସହ କରିବା ସତ୍ ଉପାୟରେ କରିବା ସେଇ ଜିନିଷଟା ମୁଁ ଆଜି କରିକି ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରେ ନାହିଁ ମୁଁ ରାଜନୀତିକ ଆସି ମୁଁ ଭଲ କରିଛି ଏବଂ ଲୋକଙ୍କ ପାଇଁ କିଛି କରିକି କିଛି ସୁଖ ପାଇଛି ଶାନ୍ତି ପାଇଛି ଏବଂ ନିଜର ଆତ୍ମସନ୍ତୋଷ ଲାଭ କରିଛି ସେଇଟା ମୋ ପାଇଁ ବହୁତ ବଡ଼। ଜଣେ ଡାକ୍ତର ହିସାବରେ ଆପଣ ଯାଉଥିଲେ, ମେଡ଼ିକାଲ ଯାଉଥିଲେ, ଲୋକଙ୍କର ସେବା କରୁଥିଲେ ବା ଚାକିରିରେ ଟାଇମ୍ରେ ଯାଉଥିଲେ ପୁଣି ଟାଇମ୍ରେ ଘରକୁ ଫେରି ଆସୁଥିଲେ, ଏବେ କିନ୍ତୁ ସେ ସ୍ଥିତି ନାହିଁ, ଏବେ ସ୍ଥିତି ବଦଳି ଯାଇଛି, ସ୍ଥିତି ପୁରା ଅଲଗା। ସେଠି ଯାହା ରୁଟିନ୍ ଲାଇଫ୍, ଏଠି ରୁଟିନ୍ର କିଛି ଲାଇଫ୍ର କିଛି ନାହିଁ। ଏଠି ସବୁବେଳେ ଯେତେବେଳେ ଆମେ ଆମର ସକାଳ ହୁଏ ଆମେ କ'ଣ କରିବୁ, ଆମେ ରାଜନୀତିରେ ଆମେ ମୋ ଏରିଆରେ ମୁଁ କ'ଣ କରିବି ସେଇ କଥା ମୁଁ ଚିନ୍ତା କରୁଛି, ଆଉ ରାତିରେ କେତେବେଳେ ଫେରୁଛି, କେତେ ରାତି ଫେରୁଛି, ରାତି 12 ଗୋଟାଏ ବି ଫେରୁଛି, ଏବଂ ପରିବାରଙ୍କର ସହଯୋଗ ଅଛି, ମୋ ସ୍ୱାମୀଙ୍କର ବହୁତ ସହଯୋଗ ଅଛି। ମୋ ସ୍ୱାମୀ ଜଣେ ଚିଫ୍ ଇଞ୍ଜିନିୟର ଆର୍ ଡି ଡିପାର୍ଟମେଣ୍ଟରେ ଏବଂ ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି, ମୋ ପରିବାରର ସହଯୋଗ ରହିଛି। ତାଙ୍କ ପାଇଁ ମୁଁ ଆଜି ରାଜନୀତିରେ ମୁଁ ନିଜକୁ ବହୁତ ଉଚ୍ଚକୁ ମୁଁ ଭଲ କରିଛି ବୋଲି ମୁଁ ନିଜେ ଆଜି ଗର୍ବ ଅନୁଭବ କରୁଛି। ନାଇଁ, ମୁଁ କିନ୍ତୁ ପରିବାରର ସାହାଯ୍ୟ ସହଯୋଗ ମିଳୁଛି ବା ଉତ୍ସାହ ମିଳୁଛି ଯେ ହଁ ଠିକ୍ ଅଛି, ରାଜନୀତିରେ ଗୋଟେ ବୃତ୍ତିରୁ ଛାଡ଼ିକି ଆଉ ଗୋଟେ ବୃତ୍ତିକୁ ଆସୁଛନ୍ତି, ରାଜନୀତିରେ ଯେଉଁ ହର୍ଡ଼ଲ୍ସ ଅଛି ସେ ହର୍ଡ଼ଲ୍ସକୁ କେମିତି ସାମ୍ନା କରୁଛନ୍ତି, ମାନେ କି ପ୍ରକାର, ମାନେ ଯେଉଁ କି ପ୍ରକାର ହର୍ଡ଼ଲ୍ସ ଆପଣ ଫେସ୍ କରିଛନ୍ତି ପର୍ଯ୍ୟନ୍ତ? ହର୍ଡ଼ଲ୍ସ ବହୁତ ଫେସ୍ କରିଛି, ମାନେ ଫ୍ରମ୍ ଦ ବିଗିନିଂରୁ ସେଠି ମୁଁ ତ କାହାର ଶତ୍ରୁ ନଥିଲି, ମୋର କେହି ଶତ୍ରୁ ନାହାନ୍ତି, ଯେ ମୁଁ ହର୍ଡ଼ଲ୍ସ କାହିଁକି ଫିଲ୍ କରିବି, ମାନେ ଫେସ୍ କରିବି କାହିଁକି, ସେଇଟା ମୁଁ ଭାବିକି ମୁଁ ସେଠିକି ଯାଇଥିଲି, କିନ୍ତୁ ମୁଁ ଦେଖିଲି ଏଠି ଓଲଟା, ଏଠି ମୁଁ ବହୁତ ହର୍ଡ଼ଲ୍ସ ଫେସ୍ କରିଛି ଏବଂ ସେ ହର୍ଡ଼ଲ୍ସକୁ ମୁଁ ବହୁତ ଭଲ ଭାବରେ ମୁଁ ସମାଧାନ କରିଛି ଏବଂ ଆଗକୁ ଯାଇଛି, ସେଇଟା ମୋ ପାଇଁ ବହୁତ ବଡ଼। ଭଳିଆ ରାଜନୀତିରେ ଆପଣ ଯେତେବେଳେ ଆସିବା ପୂର୍ବରୁ ଯେଉଁମାନେ ରାଜନୀତିକ କ୍ୟାରିୟର କରୁଛନ୍ତି ବା ଭାବିଥିବା ଆଶା ଗୋଟେ ସ୍ୱପ୍ନଟିଏ ଥିବ ଯେ ମୁଁ ମଧ୍ୟ ଟିକେଟ୍ଟିଏ ନେବି, ଯେଉଁମାନେ ସଂଗଠନ କରୁଛନ୍ତି, ଧରନ୍ତୁ ବିଜୁ ଜନତା ଦଳର ବି ବିଜୁ ଜନତା ଯେଉଁମାନେ ସଂଗଠନ କରିଥିଲେ ସେମାନେ ଭାବୁଥିବେ ଯେ ନା ଏଥରକ ମୁଁ ଟିକେଟ୍ ନେଇକି ପ୍ରାର୍ଥୀ ହେବି, ଯେଉଁମାନେ କ୍ୟାରିୟର କରୁଥିଲେ ହଠାତ୍ ସେମାନଙ୍କ ଭିତରକୁ ଆପଣ ପଶି ଆସିଲେ, ସେ ଭିତରେ ତ ଗୋଟେ ଭୟଙ୍କର ସମସ୍ୟା, ଭୟଙ୍କର ସଙ୍କଟ ଗୋଟେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ବହୁତ ବଡ଼ ସମସ୍ୟା, ବହୁତ ବଡ଼ ସମସ୍ୟା। ସେମାନେ ସହଜରେ ସେ ଯେଉଁ ଦଳର କର୍ମୀ, ଯେଉଁ ଦଳ ବି ହଉ, ଯେଉଁ ଦଳର କର୍ମୀ ନେତାମାନେ ଅଛନ୍ତି, ତାଙ୍କ ଦଳ ଭିତରକୁ ଯେ ଆଉ ଜଣେ ଲୋକଟିଏ ଆସିକି ତାଙ୍କର ଟିକେଟ୍ଟିଏ ନେଇଗଲା ଏବଂ ହଠାତ୍ ପ୍ରାର୍ଥୀ ହେଇଗଲା, ତେଣୁ ସେମାନେ ଅଟୋମେଟିକ୍ ସ୍ୱାଭାବିକ ଭାବେ ବିରୋଧ କରିବେ। ନିଶ୍ଚିତ, ଏଇଟା ସ୍ୱାଭାବିକ କଥା ଯେ ସେମାନେ କେମିତି ଡାଇଜେଷ୍ଟ କଲେ ଆପଣ ହଜମ କଲେ। ମୁଁ ସେଇଟା ଭାବିଛି ଏଇଟା ରାଜନୀତିର ସେଭଳିଆ ହୁଏ, ସବୁଠି ସେଇଟା ହବ, ଏଇଟା ଏଇଟା ମାନେ ୟାକୁ କେହି ଏଡ଼େଇ ଦେଇପାରିବେ ନାହିଁ, କାହାର ଶକ୍ତି ନାହିଁ ୟାକୁ ଏଡ଼େଇ ଦେବା ପାଇଁ, ସେଇଟା ନିଶ୍ଚିତ ରହିବ, ଏଇଟା ହିଁ ରାଜନୀତି। ଆଉ ତାକୁ ଆମେ କେମିତି ହର୍ଡ଼ଲ୍ସକୁ ପାର ହେଇକି ସେମାନଙ୍କୁ ଆମେ କେମିତି ନିଜର କରି ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ମାନେ କେମିତି ଆମେ ତାଙ୍କ ପାଇଁ ଆମେ ଯେଉଁ ପ୍ରକାରର ତାଙ୍କର ଚିନ୍ତାଧାରା ଥିଲା ମୋ ପ୍ରତି ତାକୁ ମୁଁ ଦୂର କରିପାରିଛି, ବଦଳେଇ ଦେଇପାରିଛି। ସେମାନେ ସେମାନେ ଆଜି ସ୍ୱୀକାର କରିବେ, ସେମାନେ ତାଙ୍କର ମନ ଖୋଲି ନ କହିପାରନ୍ତି, କିନ୍ତୁ ସେମାନେ ଆଜି ଭିତରେ ଭିତରେ ସ୍ୱୀକାର କରୁଛନ୍ତି, କାହିଁକି ନା ମୋର 18 ଘଣ୍ଟା ନିଶ୍ଚିତ, କାହିଁକି ନା ମୋର ନିଷ୍ଠାର ସହ ମୁଁ 18 ଘଣ୍ଟା ପରିଶ୍ରମ କରିଛି, ସେଠି ପରିଶ୍ରମ ବଳରେ ମୁଁ ଆଜି ସେଠି ଆସ୍ଥାଭାଜନ ହୋଇପାରିଛି, ଲୋକଙ୍କ ପାଖକୁ ଯାଇଛି, ସମସ୍ୟା ବୁଝିଛି, ଗାଁ ଦାଣ୍ଡରେ ବସିଛି, ଲୋକଙ୍କର ପିଣ୍ଡାରେ ଖାଇଛି ଏବଂ ତାଙ୍କ ସହିତ ମିଶିକି ମୁଁ କାମ କରିଛି। ଦଳୀୟ ସୁପ୍ରିମଙ୍କର ଆଶୀର୍ବାଦ ରହିଛି, ତେଣୁ ସେ କଥା କହୁଛି, ଦଳୀୟ ସୁପ୍ରିମଙ୍କର ଆଶୀର୍ବାଦ ରହିଛି, ଦଳ ଚାହିଁଛି, ଆପଣ ତିର୍ତ୍ତୋଲରୁ ପ୍ରାର୍ଥୀ ହୋଇଛନ୍ତି, ଜିତିଛନ୍ତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି, କିନ୍ତୁ ସେ ଯେଉଁ କର୍ମୀମାନଙ୍କର ଅସନ୍ତୋଷକୁ ତାକୁ ଆପଣ ବହୁତ ମାତ୍ରାରେ ଦୂର କରିପାରିଛନ୍ତି, ଏ ବିଶ୍ୱାସ କର୍ମୀଙ୍କର ଅସନ୍ତୋଷକୁ ଆମେ କେବେ ଦୂର କରିପାରିବା ନାହିଁ, ନମ୍ବର 1 କେବେ ବି ଆମେ କରିପାରିବା ନାହିଁ। ଗୋଟେ ଅସନ୍ତୋଷକୁ ଆମେ ଯଦି ସଲ୍ଭ କରିବା, ନେକ୍ସଟ ଦିନ ଆଉ ଗୋଟେ ଅସନ୍ତୋଷ ସୃଷ୍ଟି ହେବ ସେଇଠି, କାହିଁକି ନା ଏଇଟା ହିଁ ରାଜନୀତି ମୁଁ ଭାବୁଛି ଯାହା, ଏବଂ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଆଜି ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆଉ ଏତେ ବଡ଼ ସୁଯୋଗ ଦେଇଛନ୍ତି ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ମୁଁ କିଛି ଭଲ କାମ କରେ ସେଠି, ଏବଂ ମୁଁ ସେଠି ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିମୁକ୍ତ ପ୍ରଥମ ଚାହିଁଛି, ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ହେଉ, ଦୁର୍ନୀତି କରିବାକୁ ମୁଁ କାହାକୁ ସୁଯୋଗ ଯେତେ କମ୍ ହୋଇପାରିବ କାହାକୁ ଦେଉନି, ମୁଁ ପୁରା 0% ହୋଇପାରିବନି, ଜିରୋ ତ କେବେ ହୋଇପାରିବନି, ଦୁର୍ନୀତିଟା କେବେ ଜିରୋ ହୋଇପାରିବନି। ଯଦି ଆପଣ ନିଜେ ଯଦି ସଚ୍ଚୋଟ ହେବେ ତାହେଲେ ଆପଣ କିଛି ମାତ୍ରାରେ କମ୍ କରିପାରିବେ, ଏବଂ ସେଇଟାକୁ ମୁଁ କମ୍ କରିପାରିଛି, ଦୁର୍ନୀତି କମାଇ ପାରିଛନ୍ତି। କ'ଣ କିନ୍ତୁ ମୁଁ କହିଲି, ଯେଉଁ ରାଜନୀତିକୁ ଆସିବା ପରେ ଆପଣଙ୍କ ଭିତରେ କିଛି ଗୋଟେ ସ୍ୱପ୍ନ ଆସିଥିବ ଯେ ଠିକ୍ ଅଛି ମୁଁ ଏଇଆ କରିବି, ସେ ସ୍ୱପ୍ନ କ'ଣ? ସ୍ୱପ୍ନ ଥିଲା ମୋର ଅଞ୍ଚଳରେ ଯାହା ହେଇନି ବିଗତ 20-30 ବର୍ଷ ଭିତରେ କି 50 ବର୍ଷ ଭିତରେ ବି କାମ ହୋଇନଥିଲା, ସେ କାମକୁ ଆଜି ମୁଁ ସାକାର କରିଛି,
ଏବଂ ସେ ସ୍ୱପ୍ନକୁ ପୂରଣ କରିପାରିଛି। ମୋ ସ୍ୱପ୍ନ ଥିଲା ମୋ ନିର୍ବାଚନ ମଣ୍ଡଳୀରେ ଯୋଉ କାମ ଆପଣ ପୁରା କରିପାରିଲେ ଏହିନି ବହୁତ ମାନେ ରାସ୍ତାଘାଟର ଉନ୍ନତି କଥା କୁହନ୍ତୁ, ନଦୀବନ୍ଧର ଉନ୍ନତି କଥା କୁହନ୍ତୁ, ଏବଂ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା କୁହନ୍ତୁ, ସବୁ କଥାରେ ଆମର ଉନ୍ନତି ମୁଁ କରିଛି। ନାଇଁ ମୁଁ କହିଲେ ଆପଣ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହେଲେ, ନିର୍ବାଚିତ ହେବା ପରେ ଆପଣ କିଛି ଗୋଟେ ଟାର୍ଗେଟ କରିଛନ୍ତି, ଯେ ନିର୍ବାଚନ ଇସ୍ତାହାର ତ ବହୁତ କଥା କହିଥିଲେ, କିନ୍ତୁ ନିର୍ବାଚିତ ହେଲା ପରେ ଜଣେ ବିଧାୟକ ଭାବରେ ସେମିତି କିଛି କରିଛନ୍ତି ନାହିଁ, 5 ବର୍ଷ ଭିତରେ ମୁଁ ଏତିକି କାମ କରିବି ତିର୍ତ୍ତୋଲ ପାଇଁ? ନାଇଁ ମୋର ଟାର୍ଗେଟ ତ ମୁଁ କ'ଣ ଜାଣିନି କ'ଣ ଏଠି ହେଇଛି। ମୁଁ ମୋର ଇସ୍ତାହାରରେ ମୋର ଥିଲା ଏଠି ଯାହା ଲୋକଙ୍କର ଆବଶ୍ୟକତା, ନିତାନ୍ତ ଜରୁରୀ ଆବଶ୍ୟକତା ଗୁଡ଼ିକୁ ପ୍ରଥମେ ମୁଁ ପଦକ୍ଷେପ ନେବି, ଏବଂ ସେ ଜରୁରୀ ଆବଶ୍ୟକତା ଗୁଡ଼ିକ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କରିପାରିଛି। ଗୋଟେ ଉଦାହରଣ ଦେବି, ମନେକର ବସନ୍ତ ବିଶ୍ୱାଳଙ୍କ ସମୟରେ ମୁଁ ତ, ସେ ତ ବହୁତ ବଡ଼ ଭେଟରାନ୍ ଥିଲେ ଆମ ଅଞ୍ଚଳରେ, ମୋର ସେଇ ତୁଳଙ୍ଗ ପଞ୍ଚାୟତରେ ତାଙ୍କ ଘର। ଆଉ ସେ ଆମର ଗୋଟେ ହଂସୁଆ ଡ୍ରେନେଜ୍ ଅଛି, ଗୋଟେ ନ୍ୟାଚୁରାଲ୍ ଡ୍ରେନେଜ୍ ଅଛି, ସେ ହଂସୁଆ ନଦୀ ହଂସୁଆ ଡ୍ରେନେଜ୍ଟି ଆମର ଗୋଟେ କହନ୍ତି ସେଇଟା କଥାରେ ଯେ ଚୀନ୍ର ହୟାଙ୍ଗ ଦୁଃଖ ଯେମିତି ନଦୀ, ସେଇଟା ଗୋଟେ ଆମର ସେ ଅଞ୍ଚଳର ଦୁଃଖ ଗୋଟେ। ସେ ଡ୍ରେନେଜ୍ ଡ୍ରେନେଜ୍ଟି 100 ବର୍ଷ ହେଲାଣି, ତାକୁ ଆସ୍ତେ ଆସ୍ତେ ସେ ପୋତି ହୋଇଗଲାଣି, ତାହାର ଉଦ୍ଧାର କେମିତି ହେବ? ଲୋକଙ୍କର ଜମି ସବୁ ନଷ୍ଟ ହୋଇଗଲା, ସେ ପୋତି ହୋଇଗଲା ପରେ ଲୋକଙ୍କର ଜମି ନଷ୍ଟ ହୋଇଗଲା, ଏବଂ ଲୋକଙ୍କର ଜମି ସେପଟେ ସବୁ ସେପଟ ଏରିଆରେ 100 ଏକର ଜମି, ସେମାନେ ହଂସୁଆ ଡ୍ରେନେଜ୍ ଭିତରେ ନଦୀ ଭିତରେ ପାର ହୋଇକି ଯାଉଥିଲେ, ମୁଣ୍ଡରେ ବୋଝ ବୋହିକିରି ଧାନ କାଟିକିରି ଆଣୁଥିଲେ ଏବଂ ଇଏ କରୁଥିଲେ। ସେଠି ଗୋଟେ ଜାଗାରେ 6 ଜଣଙ୍କର ସଲିଳ ସମାଧି ସେମାନେ ପାଇଯାଇଥିଲେ, 6 ଜଣ ଲୋକ ମରିଯାଇଥିଲେ ସେଇ ଡ୍ରେନେଜ୍ ପାଖରେ। ଏବଂ ସେତେବେଳେ ବସନ୍ତ ବିଶ୍ୱାଳ ସେତେବେଳେ ସେଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ, ସେଠି ଗୋଟେ ବନ୍ଧଟେ କରିବେ ବୋଲି, ପୋଲ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହୋଇପାରିନଥିଲା। ମୁଁ 2014 ଯେତେବେଳେ ଗଲି, ମୋତେ ସେଠି ଲୋକମାନେ ଦେଖାଇଲେ, ଏବଂ ଆମର ସେ ବରୁଣପଡ଼ାଠାରେ ଗୋଟେ ଗୋପାଳପୁର ପଞ୍ଚାୟତର ସେଠି ମୁଁ ପୋଲ ନିର୍ମାଣ କରିସାରିଛି, ସେ କାମ ହୋଇଯାଇଛି, ଲୋକେ ଖୁସି ଅଛନ୍ତି, ବହୁତ ଖୁସି। ଆମେ ଶାଣିତେଶ୍ୱରରେ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସହିତ ଆଲୋଚନା ଜାରି ରଖିବା। ଶାଣିତେଶ୍ୱରରେ ସମୟ ହୋଇଛି ଏକ ବିରତିର, ବିରତି ପରେ ଶାଣିତେଶ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସହିତ। ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଥିଲେ ଯେ ତିର୍ତ୍ତୋଲ ଭଳିଆ ଗୋଟେ ହାଇ ପ୍ରୋଫାଇଲ୍ ବିଧାନସଭା କନ୍ଷ୍ଟିଚୁଏନ୍ସି, ଯାହାର ଓଡ଼ିଶା ରାଜନୀତି ଇତିହାସରେ ତିର୍ତ୍ତୋଲର ଇତିହାସ ଗୋଟେ ରହିଛି, ତିର୍ତ୍ତୋଲରୁ ଯେଉଁ ନେତାମାନେ ନିର୍ବାଚିତ ଯେତେବେଳେ ବି ହୋଇଛନ୍ତି, ସେ ବସନ୍ତ ବିଶାଳ ହୁଅନ୍ତୁ କି ତାଙ୍କ ପୂର୍ବରୁ ପ୍ରତାପ ଚନ୍ଦ୍ର ମହାନ୍ତି ହୁଅନ୍ତୁ ବା ନିତ୍ୟାନନ୍ଦ ସାମନ୍ତରାୟ ହୁଅନ୍ତୁ, ବହୁତ ପେଟ୍ରନ୍ ରାଜନୀତିଜ୍ଞ ଅଛନ୍ତି ଯେଉଁମାନେ ତିର୍ତ୍ତୋଲରୁ ନିର୍ବାଚିତ ହୋଇଛନ୍ତି। ଆପଣ ଏବେ ସେ ନିର୍ବାଚନରୁ ପ୍ରତିନିଧିତ୍ୱ କରୁଛନ୍ତି ତିର୍ତ୍ତୋଲବାସୀଙ୍କୁ, କିନ୍ତୁ କୁହାଯାଉଛି ଯେ ତିର୍ତ୍ତୋଲ ଯେଉଁ ରାଜନୀତି, ସେ ତିର୍ତ୍ତୋଲର ମାନେ ତିର୍ତ୍ତୋଲ ଯେଉଁ ରାଜନୀତିରେ ମାନେ ସମସ୍ତେ ପ୍ରାୟ ସଚେତନ, ତିର୍ତ୍ତୋଲ ବାସିନ୍ଦା ସଚେତନ, ରାଜନୀତି ସଚେତନ ସେମାନେ, ଏବଂ ତିର୍ତ୍ତୋଲ ଯେଉଁ ରାଜନୈତିକ ଦଳ ବା ଯେଉଁ କର୍ମୀ ଅଛନ୍ତି ବା ଆପଣଙ୍କ ଦଳର ମଧ୍ୟ କର୍ମୀ ନେତା ଅଛନ୍ତି, ସେମାନେ ମଧ୍ୟ ବେଶ ରାଜନୀତିରେ ସଚେତନ, ଆପଣ ଜାଣିଛନ୍ତି, ସମ୍ବେଦନଶୀଳ ସେଇଟା ଅଞ୍ଚଳ, ସମ୍ବେଦନଶୀଳ ରାଜନୈତିକ ସମ୍ବେଦନଶୀଳ ସମ୍ବେଦନଶୀଳ ଅଞ୍ଚଳ, ମାନେ ଟିକେ ଟିକେ କଥାରେ ଯେହେତୁ କହୁଛନ୍ତି, କୁହାଯାଏ ଯେ ପାନରୁ ଚୂନ ଖସି ଗଲେ ଅସୁବିଧାରେ ପଡ଼ିଯିବ, ବହୁତ ଆପଣ କଥା କହିଲା ବେଳେ ମାପି ଚୁପି କଥାବାର୍ତ୍ତା କରୁଥିବେ, ଆଜ୍ଞା କେମିତି ମାପି ଚୁପି କଥାବାର୍ତ୍ତା କରନ୍ତି? ମାପି ଚୁପି ମୁଁ ମୋର ଅଭ୍ୟାସ, ମୋର ସେଇଟା ମୋର ନେଚର, ମାନେ ସେଟା ଅନୁଭବ କରିଛନ୍ତି ଯେ ମାନେ ମାପି ଚୁପି କଥା କହିବାକୁ ପଡ଼ିବ? ମୁଁ ଜମା ମାପି ଚୁପି କଥାବାର୍ତ୍ତା କରିନି ସେଠି, ମୋର ଯାହା ଅଭ୍ୟାସ ମୁଁ ଯେମିତି ନ୍ୟାଚୁରାଲ ୱେରେ କଥାବାର୍ତ୍ତା କରେ ଏବଂ ସ୍ପଷ୍ଟ କହେ, ଯାହା କରେ ସ୍ପଷ୍ଟ କରେ, ଯାହା କହେ ସ୍ପଷ୍ଟ କହେ, ସେ ସ୍ପଷ୍ଟବାଦିତା ଯୋଗୁଁ ବୋଧେ ଆଜି ମୁଁ ନିଜକୁ ମୁଁ ସେଠି ମୁଁ ଗୋଟେ ମୋ ସ୍ଥିତିଟା ବଜାୟ ରଖିଛି। ମୁଁ ଯଦି ସ୍ପଷ୍ଟ କରି କହିନଥାନ୍ତି, ସ୍ପଷ୍ଟ କାମ କରିନଥାନ୍ତି, ମୁଁ ଆଜି ବହୁତ ହଇରାଣରେ ମୁଁ ପଡ଼ିଥାନ୍ତି ସେଠି। ମାନେ ଲୋକ ଖାଲି ଅନେଇକି ବସିଛନ୍ତି ସେଠି, ତମର ଗୋଟେ ଖୁଣ ବାହାର କରିବେ ଗୁଣରୁ, ଆଉ ତମକୁ ହଇରାଣ କରିବା ପାଇଁ। ଆପଣ ଯେଉଁ ଜିଲ୍ଲା ଆପଣଙ୍କର ଅଛି ଜଗତସିଂହପୁର ଜିଲ୍ଲା, ଆପଣ ଜାଣିଛନ୍ତି ସେ ଜିଲ୍ଲାର ଯେଉଁ ଆପଣଙ୍କର ସଂଗଠନର ସଭାପତି, ଜିଲ୍ଲା ସଭାପତି ବିଷ୍ଣୁ ଦାସ ହୁଅନ୍ତୁ ବା ଆପଣଙ୍କର ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ହୁଅନ୍ତୁ, କାହା କାହା ଭିତରେ କେତେବେଳେ ବି ପଡ଼େନି, ଏକଥା ସମସ୍ତେ ଜାଣିଛନ୍ତି ଦାମୋଦର ରାଉତ ଆଉ ବିଷ୍ଣୁ ଦାସଙ୍କର ସମ୍ପର୍କ କଥା, ତା ଭିତରେ ଆପଣ ଗୋଟିଏ କନ୍ଷ୍ଟିଚୁଏନ୍ସିର ବିଧାୟକ ଭାବରେ କେମିତି ତାକୁ ମ୍ୟାନେଜ୍ କରନ୍ତି? ଆପଣ କେଉଁ ଗୋଷ୍ଠୀରୁ ପ୍ରତିନିଧିତ୍ୱ କରନ୍ତି? ନା, ସେଇ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ମୁଁ କେଉଁ ଗୋଷ୍ଠୀରୁ ପ୍ରତିନିଧିତ୍ୱ କରିନି ବୋଲି ମୁଁ ଆଜି ସେଠି ଷ୍ଟାଣ୍ଡ କରିଛି। ଆଉ ସେଠି ମୋତେ ମାଟିରେ ମିଶାଇ ଦେବା ପାଇଁ ବି ବହୁତ ଚେଷ୍ଟା ହୋଇଥିଲା, ଏବଂ ଏଇଟା ଗୋଟେ ମୋ ମନର କଥା ଆଜି କହୁଛି ଆପଣଙ୍କ ଆଗରେ। ସେଠି ସମସ୍ତେ ଓଡ଼ିଶାରେ ବି ସମସ୍ତେ ଜାଣିଛନ୍ତି ଏ ଜିନିଷ, ସେଠି କ'ଣ ହୁଏ, ସେଠି କ'ଣ ଚାଲେ, ଏବଂ ମୋ ପାଇଁ ପଞ୍ଚାୟତ ନିର୍ବାଚନ କହିଲେ ସମସ୍ତେ ଯେ ନାଇଁ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ହଇ। ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶା ସାରା ଏତେ ନିର୍ବାଚନ ମଣ୍ଡଳୀ ଅଛି, ଓଡ଼ିଶା ସାରା କ'ଣ ସବୁ ନିର୍ବାଚନ ମଣ୍ଡଳୀରେ ରାଜନୈତିକ କ୍ଷେତ୍ରରେ ସବୁ ସେମିତି ରହିବ?
उन्नीस बीस रलमंद रड़गोल रत मतांतर मनातर रोपी कहीं एस सी टेस्ट हे कि मुटा को चैलेंज भाव में ग्रहण करी और मोपाई भी सतरे एस सी टेस्ट भाया था सहीटा निर्वाचन राजनीतिक विरोधाभास बहुत दल भितर दल बाहर एक्जाक्टली बहुत थिला एवं आमे ताकू भगवान कृपा मु 100% ताकू सक्सेसफुल करके देखे एवं मोर निर्वाचन मंडल में मोर जिला परिषद को जिते मोर चेयरमैन बसई वाइस चेयरमैन करविन जिले में मोर चेयरमैन कर जो जिलार जो आप जो जिलार सभापति कथा कहे बीजेडी सभापति हूँ बा दामोदर राउत कथ हो ये जो लड़ाई भितर आप कमी मैंने आप गोटे गोष्ठी भितर समर्थन रहा पड़ो गोटे गोटे गोष्ठी को ढल पड़ो समर्थन करा पड़ो ना मुझे मोर जोटा कर्तव्य मुझे से कहार गोष्ठी में मुझे अंतर्भुक्त नुह लड़ाई प्रभाव अनुभव अनुभव कले भी मुझे आड़ कर चली वृक्षेप करनी आड़ आखिरे भी अनैनी मु मो बाटे मुझे चलीजे मो बाटे जी कंटा जदि हो कंटा पकेब मुझे जस्ट उठे बाहर कर दे कंटा को मो बाटे चली जाइए मैं ये सब जो एत गोलमाल परिस्थिति भितर आपत मुकबिला कर महिला हिसाब से मोर शक्ति हूँ मोर धर्ज हूँ मोर गोटे कठिन परिश्रम आउ भगवान अगाध विश्वास आउ किछ नै मु सेही विश्वास रे चली छी धर्म बल रे एवं मोर कर्म बल रे भगवान को प्रचंड विश्वास कर प्रचंड विश्वास मोर तीनटा ब्लॉक रु तीनटा दारू मध्ये बाहरी थिले अच्छा तीनटा ब्लॉक रु मोर तिरतल ब्लॉक रु मोर दारू बाहरीले बलराम प्रभु बलराम को दारू बाहरला एवं खड़ीपड़िया रघुनाथपुर ब्लॉक रु जगन्नाथ को दारू बिरडी ब्लॉक रु मां सुभद्रा को दारू मध्ये तो सब काम त आपन को करिया पड़िवो निश्चित मु जते बेले मते दायित्व दिया जाय छी दायित्वटा को किभली मु संपन्न करी से मो काम कितु लोक मन एते लोक पाखरे लोक को जो एक्सपेक्टेशन थाए से एक्सपेक्टेशन किन फुलफिल करचोंती एक्सपेक्टेशन आमे ताकु बहुत सिंपलीफाई मु कर देछि गोटे जिनस होछि आमे गोटे जो जाऊ गोटे ब्लॉक को जाऊ पंचायत रे आमे सेठी आमे बहुत वयोज्येष्ठ व्यक्ति मानकु नेइकिरी आमे पंचायत रे आमे तांकर मुहर मु सुने सब वयोज्येष्ठ मानकु नेकि गोटे कमिटी मु करे करिछि एवं तांको तांको मुहर मु सुने कहीं से मैंने ठीक कथाटा कहे ये अंचल कौन विकास होवार अच्छी कौन हबार आज छुआ मैंने युवगोष्ठी सहीटा से मैंने ठीक से कहीपरें ना गोटे भितर वयोज्येष्ठ भितर जड़े चाषीटे थी जड़े अन्य कौन काम करूर कथा अंचल कथा से भल भाव कहे मुझे बहुत शुणे और शुणे मुझे नोट सीट्रे नोट डाउन करे चिठी करे एवं माननीय मुख्यमंत्री को जाई के रिक्वेस्ट करी करी मुसे मो काम गुडा को मो आपण जो महानदी पर द्वितीय पुल निर्माण करबार थिला जो जयपुर पाखरे हबो ना कोकणा पाखरे हबो जो ताको जो चालची जो ताको दि गोष्ठी कोजन जाय हम पाखरे एपुर जयपुर रहो सेटा गोष्ठी से माने कोले कोन हबो जयपुर कटिकटा जोटा हम गोटे ब्रिज प्रस्ताव देथिली मु गोटे करली ब्रिज आपण कर बिलवा खाई उपरे सेटा बधे 77 कोटी समथिंग माननीय मुख्यमंत्री भी करथिले बहुत बड़ ब्रिजटा से बहुत हाई लेवल ब्रिज एटा द्वितीय पोल निर्माण पई बाद उद्यम चलिस द्वितीय पोल भी हमर हबो हबो सेटा हमर टिके बजेट शॉर्ट थिला अर्थर एचपीस रे पसि परलानी एथर एचपीस रे एटा ए हबो से जयपुर कटिकटा रे सेई ब्रिजटा हेले कोन हबो कि आपनकर केंद्रापडा पटामुंडाई सपोर्ट को आउरी दिटा ब्रिज हेइछि आपनकर एई ब्रिजटा हेइ गले आपनकर पास थ्रू हेइ जइबो सेई ब्रिज को ए ब्रिज पास थ्रू हेइ गले आपनकर सेपटा कालकाटा को भी बाटो फिटिबार भी माने व्यवस्था भी हेइ जाइछि आमे पूरा डायरेक्ट आमे पारादीप रास्ता को आमे बाहर कटक पारादीप रास्ता को सेटा बाहर कोटकोणा पाखरे हेले असुविधा हबो एट सेपरे गोटे ब्रिजटा को केबे के तयारी करिवनि से डिसिजन अपन नै सरछन डिसिजन नै जे सेटा आमर अधिकारी विभाग चीफ इंजीनियर आमर समस्त जाइथिले सेठीकी जाइकिरी सेठी सब सर्वे हेछि सर्वे हेछि एवं से माने डिसिजन नेबे सरकार आमे सरकार को जणैबो लोकसभा विधायक विधायिका सब आपन जणै दिछन से निष्पत्ति हे सरछि आमर एठी हौ ब्रिज आमे सरकार को जणैबो सरकार सेटा को अस्वीकार करेंगे ना लोक तो समस्या गोटे पूरण कले निश्चित भाव समस्या रही चिराचरित दल भितर बाहर विरोध कौन विरोध देखो जार एटीट्यूड आम चेंज कर जहाँ एटीट्यूड जोटा तार एक्सपेक्टेशन अलग प्रकार एक्सपेक्टेशन थी
से मोठू जो प्रकार एक्सपेक्टेशन चाहूँगी मुझा फुलफिल जदि कर नपरि मनकर से माने बहुत तांकर जहाँ आदत गोटे 5 लाख टकर जी काम नब जी फल्स बिल कर खाइब मु आखि बुझीदेवि मुबि से भल मुदी कह 5 लाख टकर काम नि तुम 70% काम कर आउ जी रहा बरम तुम पेट पाटना कथा तुम तुम सुविधा देखि जहाँ कर पीसी कारबार से जिनसटा जदि मुझे विरोध भाष कली ताले सेठी मुहेली खराब विरोधी मोर कि शत्रु कि से कहीं उत्पत्ति हे मोर कहीं कहार कौन क्षति करार क्षति करनी मु तो कह चाकरी नहीं जाए मोर कहीं शत्रु हे शत्रुता जी विरोधी भाव कर कि निजस्व स्वार्थ साधन हो पारिना से मैंने विरोध भाव कर सब स्वागत कर মানে রাজনীতি কলে শত্রু রহবা সুনিশ্চিত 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 এবং সবুদিন নূয়া নূ শত্রু হওয়ার সৃষ্টি হওয়ার মধ্যে সেটা বি রয়েছে আশা রয়েছে মানে সবুদিন রাজনীতির নূয়া নূ শত্রু সৃষ্টি করছে সৃষ্টি করছে না সৃষ্টি হচ্ছে সৃষ্টি হবে বি তাকে কে রুকি পারিবে নি কাহি না গোটে মনিষর আশা কো আমি কেবে পূরণ করি পারিবে নি মনিষর লোভ তার আশা তার স্বার্থপরতা আমি তাকে বদলে দেই পারিবে নি লোকঙ্কর আজি 90% সেমানে কাম করছেন যে বেনিফিট পাইছেন সে চাহুচি মু আউ 10% কি আউ 90% করিবি সেমানে আউ কাহাকু সে তাধরে ইনভলভ করিবে নি সেঠি আপন শত্রু হই যাবে সেঠি এবে 4 বর্ষ শেষ হই গলানি তিরতল আপনকর জন বিধায়ক ভাবরে আউ পাখা কি আউ বর্ষে পাখা কি সময় আছে যোতে আপন গোটি টার্ম শেষ হই যাব এবে এমতি কোন স্বপ্ন দেখছেন তিরতল বাসিঙ্ক পাই যা আপন এই বর্ষ পুরা করিবে ଆମର ଯାହା ଦେଖନ୍ତୁ ଗୋଟେ କେଉଁଠି ସାଇଫନ୍ ନିର୍ମାଣ ହଉ କେଉଁଠି ଡ୍ରେନେଜ୍ର ବ୍ୟବସ୍ଥା ହଉ କେଉଁଠି ପୋଲ ହଉ କେଉଁଠି ରାସ୍ତା ହଉ କେଉଁଠି ପାନୀୟ ଜଳର ସୁବିଧା ହଉ ଏ ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆମେ ବସୁଧା ଯୋଜନାରେ ମୁଁ ଏବେ ଆମ ଅଞ୍ଚଳକୁ 22 ପ୍ରକଳ୍ପ ନେଇଛି ଆମର 22 ପ୍ରକଳ୍ପ ଆମର ଅଞ୍ଚଳକୁ ଆସିଛି 3 ବ୍ଲକ୍ରେ ପାନୀୟ ଜଳର ସମସ୍ୟା ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଚେଷ୍ଟା କରିଛି ମୁଁ ତା ପାଇଁ ଲାଗିଛି ଲଢ଼େଇ କରିଛି ତା ପାଇଁ ମୁଁ ପରିଶ୍ରମ କରିଛି ଏବଂ ଆମେ 22 ପ୍ରକଳ୍ପ ଆଣିବାକୁ ସକ୍ଷମ ହୋଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଆପଣଙ୍କ ଥ୍ରୁରେ ଧନ୍ୟବାଦ ଦେଉଛି ଯେ ମୋର ଅଞ୍ଚଳରେ ପାଣିର ସମସ୍ୟା ବିଲକୁଲ ନାହିଁ ଆଜିର ଦିନରେ ଆଉ ଯାହା ବି ଯେଉଁଠି ସମସ୍ୟା ଅଛି ଆମେ ତାକୁ ଡାଟା ଗ୍ରହଣ କରୁଛୁ ପୁଣି ଆମେ ପୁଣି ଲେଖିକି ଦେବୁ ଆମେ ଆହୁରି ପ୍ରକଳ୍ପ ଆଣିବୁ ଯେଉଁ ହାଇ ଲେବଲ୍ ଟାଙ୍କି ଯେଉଁ 1 ଲକ୍ଷ ଉପରୁ ଲିଟର କ୍ଷମତା ବିଶିଷ୍ଟ ବଡ଼ ବଡ଼ ଟାଙ୍କି ଏବଂ କନେକ୍ସନ୍ ପାଇପ୍ ପୁରା ଘରକୁ କନେକ୍ସନ୍ କନେକ୍ଟିଭିଟି କରାଯାଉଛି 22 ପ୍ରକଳ୍ପ ଆସିଛି ସେହିପରି ଆମ 33/11 KV ଆମର 7 ଆମର ଆମେ ଆଣିଛୁ ମୋର 14 ମୋତେ ଯେଉଁମାନେ ଯେଉଁଠି କହିଥିଲେ ଆବଶ୍ୟକ ମୋଟାମୋଟି ରାଜନୀତି 4 ବର୍ଷର ଅଭିଜ୍ଞତା ହାସଲ କରିସାରିଲାଣି ଜଣେ ବିଧାୟକ ହିସାବରେ କାହାକୁ ମାନେ ରାଜନୀତିରେ କାହାକୁ ଗୁରୁ ବୋଲି କାହାକୁ ମରୁଛନ୍ତି ମାନେ ଯିଏ ଆପଣଙ୍କୁ ଦିଗ୍ଦର୍ଶନ ଦେଉଛି ବା କୌଣସି ଗୋଟେ ଭୁଲ ନିଷ୍ପତ୍ତିରୁ ଓହରେଇ ଆଣୁଥିବ ବା ଆପଣ ଗୋଟେ ପ୍ରପର୍ଲି କହୁଥିବେ ନା ଏଇଟା ଭୁଲ କା ଠିକ ଦ୍ୱନ୍ଦ୍ୱ ହେଉଥିବ ସେ ଦ୍ୱନ୍ଦ୍ୱ ଜାଗାରେ ଆପଣ କାହାର ଗୁରୁ ସାହାଯ୍ୟ ନେଉଛନ୍ତି ଗୁରୁ ତ ସେମିତି କେହି ଗୁରୁ ନାହାନ୍ତି ମୁଁ ସେଇ ଭଗବାନଙ୍କୁ ଡାକି ଡାକିକି ଚାଲିଛି ଏବଂ ମୋତେ ସାହାଯ୍ୟ କରିଛନ୍ତି ମୋର ହଜବେଣ୍ଡ ଏବଂ ମୋ ପରିବାର ମୋ ମା କୌଣସି କ୍ଷେତ୍ରରେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ଉପୁଜିଲେ ଯେ ମୁଁ ଏଇଟା କ'ଣ କରିବି ଏଇଟା କରିବା ଉଚିତ ନା ଅନୁଚିତ ମୁଁ କାହା କହିବି କାହାର ସାହାଯ୍ୟ କିଏ ଅଛନ୍ତି ମୋ ପାଖରେ ମୋ ହଜବେଣ୍ଡ ଅଛନ୍ତି ମୋ ଛୋଟ ଛୋଟ ଛୁଆ ମୁଁ ତାଙ୍କୁ ତ କହିପାରିବିନି ସେମାନେ ତ ଇନଭଲ୍ଭ ବି ତା ଦେହରେ କିଛି ନୁହନ୍ତି ସେମାନେ ତାଙ୍କର ମୋ ପୁଅ ବଡ଼ ହୋଇଗଲାଣି ଝିଅ ବଡ଼ ହୋଇଗଲାଣି ସେମାନେ ତାଙ୍କର ପଢ଼ାପଢ଼ିରେ ବ୍ୟସ୍ତ ତାଙ୍କ ଚାକିରିରେ ବ୍ୟସ୍ତ ମୁଁ କାହାକୁ କହିବି ମୋ ଘରେ ଆମେ 4 ରହୁଛୁ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ପୁରା ରାତିରେ ଆସିଲେ ତ ମୋର ସମସ୍ୟାଟା ତାଙ୍କୁ ତ କହିବି ନା ତ ମୋ ନହେଲେ ମୋ ବାପା ମାଆଙ୍କୁ କହିବି ମୋ ବାପା ମାଆ କ'ଣ ମୋତେ ହେଲ୍ପ କରିପାରିବେ ନା ଦଳ ଭିତରେ ଆଉ କିଏ ଅଛନ୍ତି ସୁପ୍ରିମୋ କିଏ ଅଛନ୍ତି ଆପଣ ଯାହା ପରାମର୍ଶ କରିପାରିବେ ନା କରନ୍ତି ସେମିତି କେହି ନାହାନ୍ତି ରାଜନୀତିକୁ ଏବେ ମୋଟାମୋଟି ଭାବେ 4 ବର୍ଷ ଭିତରେ ରାଜନୀତିକୁ କେମିତି ଆପଣ ଦୃଷ୍ଟିଭଙ୍ଗୀ ବଦଳିଛି କି ହୁଏତ ଡାକ୍ତରୀ ବୃତ୍ତିରେ ଥିଲାବେଳେ ଭାବୁଥିଲେ ନା ରାଜନୀତି ପ୍ରତି ରୁଚି ରହିବା ଉଚିତ ନୁହେଁ ବା ଆପଣ ଗୋଟେ ଦୃଷ୍ଟିଭଙ୍ଗୀ ଅଲଗା ଥିଲା ମୁଁ କେବେ ଭାବିନି ସେ ଦୃଷ୍ଟିଭଙ୍ଗୀ ନିହାତି ବଦଳିଥିବ ନା ସେଇଟା କେବେ ଭାବିନି ମୁଁ ଯେଉଁଟା ମୋତେ ମୁଁ ଖାଲି ଏତିକି ଭାବିଛି ମୋତେ ଯେଉଁ କର୍ମ କରିବାକୁ ଦିଆଯାଇଛି ଭଗବାନ ମୋତେ ଯେଉଁ ବାଟରେ ନେଉଛନ୍ତି ମୁଁ ସେ କର୍ମକୁ 100% ମୋର ଏଫର୍ଟ ଦେବି ଏବଂ ସେ କାମକୁ କରିବି ସେ କାମଟା ଯାହା ବି ହେଉ ରାଜନୀତି ହେଉ ଅନ୍ୟ କ୍ଷେତ୍ରରେ କାମ ହେଉ କି ଯାହା ବି ହେଉ ବିଧାୟକର ମନ୍ତ୍ରୀ ହେବାକୁ କେବେ ଚାହିଁନାହାନ୍ତି ନା ମୁଁ କେବେ ଆଶା କରିନି କାହିଁକି ଆଶା କରୁନାହାନ୍ତି ନାଇଁ କରିନି କାହିଁକି ନା ମୁଁ ମୋ କର୍ମ କରିଯାଇଛି ଦେଖନ୍ତୁ ଫଳ ଆଶା କେବେ କରିନି ଠିକ୍ ଅଛି ଯେତେବେଳେ ଯେତେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ହେଉଛନ୍ତି ଆପଣ ଭାବୁଥିଲେ ନାଇଁ ମୁଁ ମଧ୍ୟ ସେମାନଙ୍କଠୁ ଅଧିକ ଯୋଗ୍ୟ ମୋ ପାଖରେ ଅଧିକ ଯୋଗ୍ୟତା ଅଛି ବା ମୁଁ ଅଧିକ କିଛି କାମ କରିପାରିବି ସେମିତି କେତେବେଳେ ମନ ଭିତରେ ଆସିନି ଦେଖନ୍ତୁ ଆଜ୍ଞା ଆପଣଙ୍କୁ ଖାଲି ମନ୍ତ୍ରୀ କରିଦେଲେ କି ବଡ଼ ବଡ଼ ପଦବୀ ଦେଇଦେଲେ ଆପଣ କାମ କରିବେ ଆଉ ଯେଉଁଠି ଥିବେ ଆପଣ କାମ କରିବେନି ଯେତେବେଳେ ଆପଣ କାମ କରିବାକୁ ଇଚ୍ଛା କରିବେ ଆପଣ କାମ କରିପାରିବେ ଆପଣଙ୍କର ଇଚ୍ଛାଶକ୍ତି ରହିବାର ଅଛି
काम करिया पई क्षमता आपण दृढ़ मनोबल चिंताधारा भल चिंताधारा रहिबार अछि आपण जो पदवी रे थांतु आपण जो पदवी रे थिले भी सही काम करिवे लोकों पई आउ तो किछ अधिका काम करि परिबेनि ना सही काम करिवे त जहां मिलछि सेतिर खुशी होसन मु सबबेले खुशी थाए सबबेले खुशी थाए फल को केबे आशा करेनि ଭଗବାନଙ୍କର ଯଦି ଇଚ୍ଛା ଥିବ ଯାହା ଫଳ ଦେବେ ମୁଁ ଗ୍ରହଣ କରିବି କି ସେଥିରେ କିଛି ମନା କିନ୍ତୁ ରାଜନୀତିରେ ଏମିତି କେଉଁ ଘଟଣା ଆପଣଙ୍କୁ ବେଶୀ ଦୁଃଖ ଦେଇଛି ସେ ତ ବହୁତ ଘଟଣା ଅବିକା ତ ସେଇଟା ସେଇ ଡିସ୍କସନ୍ କଲେ ତ ସେ ରାଜନୀତିରେ କହିବେ ନାହିଁ ଦୁଃଖ ମିଳିଛି ଦୁଃଖ ମିଳିଛି ନାଇଁ ବହୁତ ଦୁଃଖ ମିଳିଛି ବହୁତ ଦୁଃଖ ମିଳିଛି ସେ ଦୁଃଖକୁ ମୁଁ ଓଭରକମ୍ କରିଛି ଏବଂ ମୁଁ ବେଳେବେଳେ ବି ମନରେ ଭାବିଛି ବି ଦୁଃଖ ହେଇଛି ନାଇଁ ମୁଁ ଗୋଟେ ଭୁଲ ବାଟରେ ପଳେଇ ଆସିଲି କି ଏମିତି ଦୁଃଖ ଅଛି ଯେ ଆପଣ ଅନୁତାପ କରୁଛନ୍ତି ଏବଂ ଭୁଲ ବାଟରେ ଆସିଛି କି ବୋଲି ନାଇଁ ଅନୁତାପ ହେଲେ ବି ମୁଁ ତାକୁ ପୁଣି ରେକ୍ଟିଫାଏ କରିଛି ମୁଁ ଆଶ୍ୱାସନା ପାଇଛି ସମସ୍ତଙ୍କଠୁ ନାଇଁ ଆଗକୁ ବଢ଼ିବା ପାଇଁ ଏବଂ ଆହୁରି ଧୈର୍ଯ୍ୟ ଶକ୍ତିର ସହ ଆଗକୁ ଯିବା ପାଇଁ ବି ମାନେ ଷ୍ଟ୍ରଙ୍ଗ ଅଧିକ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ ବି ଗୋଟେ ଜିନିଷ ମୋତେ ଯେତିକି ଦୁଃଖ ମିଳୁ କି ଯାହା ମିଳୁ ଯେତେ ଅବଷ୍ଟ୍ରକ୍ସନ୍ ମିଳୁ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେଇଛି ସେଇଟା ମୁଁ ଗୋଟେ ବ୍ଲେସିଂ ଭାବରେ ଭାବିଛି ମୋତେ ଗୋଟେ ବ୍ଲେସିଂ ଇନ୍ ଡିସ୍ଗାଇଜ୍ ରୂପରେ ମୋତେ ସେଇଗୁଡ଼ାକ ସବୁ ମୋତେ ବହୁତ ସାହାଯ୍ୟ କରିଛି ଆଗକୁ ନେବା ପାଇଁ ଯଦି ମୋତେ ସେତିକି ଅବଷ୍ଟ୍ରକ୍ସନ୍ ନଥାନ୍ତା ମୁଁ ଆଜି ଏତେ ଆଗକୁ ଆଜି ଆସିନଥାନ୍ତି ବହୁତ 100% ଆଗକୁ ଯେତେ ହଡ଼ଲ୍ସ ଆସିଲେ ବି ଆପଣ ରାଜନୀତିରେ ରହିବେ ଓରିବାର ନାହିଁ ରାଜନୀତି କରିବେ ନିଶ୍ଚିତ ରାଜନୀତି କରିବାର କ'ଣ ଅଛି ଲୋକଙ୍କର କାମ କରିବି ରାଜନୀତି କରୁଛି ନା ରାଜନୀତି କରୁନି ପରା ମୁଁ ସବୁବେଳେ ମୋର ସ୍ପିଚ୍ରେ ବି କହେ ସେଠି ଏଠି ନେତା କେହି ନୁହନ୍ତି ଏଠି ନେତା ଜଣେ ସୁପ୍ରିମୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ନେତା ଆଉ ଆମେ ସମସ୍ତେ ତାଙ୍କର ଅଣ୍ଡରରେ ଆମେ ଖାଲି କାମ ତାଙ୍କ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ କାର୍ଯ୍ୟ କରୁଛୁ ଆମେ ଏଠି କେହି ନେତା ନୁହଁ ମୁଁ ସାଧାରଣ ଗୋଟେ କର୍ମୀ ଭାବରେ ଏଠି ଆସିଛି ତୁମ କାମ କରିବା ପାଇଁ ରାଜନୀତି କରିବାର ନାହିଁ ରାଜନୀତି କରିବାର ନାହିଁ ଜମାରୁ ରାଜନୀତି କରିବାର ନାହିଁ ଧନ୍ୟବାଦ ଶ୍ରୀମତୀ ମଲ୍ଲିକ ଆମେ କଥା ହେଉଥିଲେ ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ସହିତ ବିଧାୟିକା ଭାବରେ 4 ବର୍ଷ ସମ୍ପାଦନ କରିସାରିଛନ୍ତି ଆହୁରି ଗୋଟିଏ ବର୍ଷ ଅଛି ଗୋଟିଏ ବୃତ୍ତି ଛାଡ଼ି ରାଜନୀତି କରୁଛନ୍ତି ପୁଣି ଆଗକୁ ରାଜନୀତିରେ ଯେତେ ହଡ଼ଲ୍ସ ଆସିଲେ ମଧ୍ୟ ରାଜନୀତି ଜାରି ରଖିବେ ତାଙ୍କର ରାଜନୀତି ଜାରି ରଖନ୍ତୁ ସଂକଳ୍ପ ପୁରା ହେଉ ଏଇ କାମନା କରୁଛୁ ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ନମସ୍କାର।